ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତ ସଂଲଗ୍ନ ଖଜୁରୀସାହି ଗାଁ ସୃଷ୍ଟି କରିଛି ନିଆରା ଏକ ଉଦାହରଣ। ବଣଜଙ୍ଗଲ ଘେରା ଛୋଟ ଏହି ଗାଁ ଦୁନିଆକୁ ଦେଖାଇଛି ଆଲୋକ। ଜଙ୍ଗଲେ ମୂଲକର ଆଦିବାସୀ ଗାଁ ହୋଇ ସୁଦ୍ଧା ଏହି ଗାଁରେ ମଦ ବିକ୍ରି ଓ ପିଇବା ଉପରେ ଲଗାଯାଇଛି ଲଗାମ। ଏଭଳି କଲେ ଗାଁ କମିଟି ଆଦାୟ କରୁଛି ଜରିମାନା। ନିଶା ପ୍ରତି ଲଗାମ ଯୋଗୁଁ ଗାଁରେ ବଜାୟ ରହିଛି ଶାନ୍ତି ଓ ତିଷ୍ଠି ରହିଛି ଭାଇଚାରା। ସବୁଜିମା ବିମଣ୍ଡିତ ପ୍ରାକୃତିକ ପରିବେଶ ମଧ୍ୟରେ 70 ପରିବାରକୁ ନେଇ ଗଢ଼ି ଉଠିଥିବା ଏହି ଗାଁ ଖଜୁରୀସାହି ଅନେକ ଦୃଷ୍ଟିରୁ ଅନନ୍ୟ। ଗାଈ ଛେଳି କୁକୁଡ଼ା ଭଳି ପଶୁପାଳନ ସାଙ୍ଗକୁ ବାଡ଼ି ବଗିଚାରେ ପନିପରିବା ଚାଷ କରି ଗ୍ରାମବାସୀ ପାଇଛନ୍ତି ଜୀବିକା। ବର୍ଷ ବର୍ଷ ଧରି ଲୋକଙ୍କ ଭିତରେ ଏକତା ଥିବାରୁ ଗାଁ କଳିର ଗାଁରେ ହେଉଛି ସମାଧାନ। ଗାଁ କମିଟିର ସଭାପତି ବନା ସବର କହନ୍ତି, ଗାଁରେ କଳିଗୋଳ ହୁଏନି, ଘରୋଇ କଳିର ସମାଧାନ କୋର୍ଟ କଚେରୀ ନୁହଁ, ଗାଁରେ ହୋଇଥାଏ। ଏହି ଗାଁର ଜଣେ ତରୁଣ ଦୀପକ ସବର କହନ୍ତି, ଏଠି କେହି ମଦ ପିଅନ୍ତିନି, ତେଣୁ ଅଯଥା କଳିଗୋଳ ଓ ଅଶାନ୍ତି ହୁଏ ନାହିଁ। ମୁଁ ଜାଣିଲାଠୁ 15-20 ବର୍ଷ ହେଲା ମୁଁ ଜାଣିବାରୁ କେଉଁ ଗାଁରେ ଝଗଡ଼ା ଜାଟି କିଛି ନାହିଁ। ଯଦି ବାଇଚାନ୍ସ କ'ଣ ଟିକିଏ ଝଗଡ଼ା ହେଲା କି ଘରେ ମଧ୍ୟ ଝଗଡ଼ା ହୁଅନ୍ତି, ମାନେ ଗାଁ ଲୋକ ଆମେ ଯାଇକି ନିଷ୍ପତ୍ତି କରିବୁ ତାଙ୍କୁ ଭଲରେ, କାହିଁ ଗୋଟେ ଇଏ କରୁନ, କାହିଁ ଝଗଡ଼ା ସବୁବେଳେ କାହିଁ କରୁଛ ବୋଲେ ଏଇଟା ଆମେ ତାଙ୍କୁ ବୁଝାଉଛୁ ଆଜ୍ଞା। ଆମ ଗାଁ ହେଉଛି ଗୋଟେ ସୁନ୍ଦର ଗାଁ ଏବଂ ଗାଁରେ ବି ମଦ ରୋଷେଇ ହେଉନି। ଯେଉଁମାନେ ବି ମଦ ପିଉଛନ୍ତି ସେମାନେ ମାନେ ଜୋରିମାନା କରାଯାଉଛି ଏବଂ ଗାଁରେ ବି କିଛି ଦେଖିଗଲେ ବହୁତ ଭଲ ଲାଗୁଛି କି ଆମମାନଙ୍କର ଗାଁରେ ବି ଗୋଟେ ହେଇଥିବ ଗୋଟେ 60-70 ଘର ଟାଇପ୍ର ଆମର ଘର ହେଲେ ବି ବହୁତ ସୁନ୍ଦର ଏବଂ ଯେଉଁମାନେ ମଦ ପିଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଅଛି ବୋଲି ଆମମାନଙ୍କ ଗାଁରେ ଅନୁମତ କରାଯାଇଛି। ଖଜୁରୀସାହି ଗାଁର ପ୍ରବେଶ ପଥରେ ଆଖିରେ ପଡ଼େ ଗାଁ କମିଟି ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱାଗତ ଫଳକ, ଆଉ ଏ ଫଳକ ଜରିଆରେ ନିଜ ଗାଁକୁ ମଦମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛି ଗ୍ରାମ୍ୟ କମିଟି। ବାହ୍ୟ ମଳତ୍ୟାଗ ଦଣ୍ଡନୀୟ ଅପରାଧ ବୋଲି ସତର୍କ କରି ଦିଆଯାଇଛି। ପ୍ରତ୍ୟେକ ପରିବାରରେ ଶୌଚାଳୟ ନିର୍ମାଣ ସହିତ ଗ୍ରାମ ବିକାଶ ପକ୍ଷରୁ ନିର୍ମିତ ହୋଇଛି 20,000 ଲିଟର କ୍ଷମତା ଥିବା ପାଣି ଟାଙ୍କି। ପ୍ରତ୍ୟେକ ପରିବାରରେ ଛେଳି କୁକୁଡ଼ା ଆଉ ଗାଈ ଥିବା ସତ୍ତ୍ୱେ ଗାଁଟି ବେଶ୍ ପରିଚ୍ଛନ୍ନ। ପ୍ରତ୍ୟେକଙ୍କ ପରିବାରରେ ପାଇଖାନା ଥିବାରୁ ବାହାରକୁ ଶୌଚ ପାଇଁ ଯିବାକୁ ପଡ଼ୁନି ବୋଲି କହିଛନ୍ତି ଗାଁର ଜଣେ ଗୃହିଣୀ ସ୍ମିତା ସବର। ଆମ ଗାଁରେ ଘରେ ଘରେ କିଏ ଲାଟ୍ରିନ୍ ହେଇଛେ, ଆଉ ତେଣୁକରି ଆମେ କିଏ ବାହାରକୁ ଯାଉନ ଝାଡ଼ା, ଆଉ କିଏ ଯଦି ଯିବାର ଦେଖିବେ ବେଲେ ଗାଁରେ ଜୁରିମାର ପକେଇବୁ। ଖଜୁରୀସାହି ଏକ ଆଦିବାସୀ ଅଧ୍ୟୁଷିତ ଗାଁ ହୋଇଥିଲେ ମଧ୍ୟ ଏହି ଗାଁର ଲୋକେ ଗାଁରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ ଏବଂ ବାହ୍ୟ ମଳତ୍ୟାଗକୁ ସମ୍ପୂର୍ଣ୍ଣ ବନ୍ଦ କରି ଏକ ମଦମୁକ୍ତ ଓ ବାହ୍ୟ ମଳମୁକ୍ତ ଗାଁ ହିସାବରେ ଏ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଉଦାହରଣ। ଗାଁର ଏକତା ଏବଂ ଭାଇଚାରା ଯୋଗୁଁ ଗାଁରେ କୌଣସି ଝଗଡ଼ା ଝାଟି ହୋଇ ଲୋକ କୋର୍ଟ କଚେରୀ ନଯିବାର ନଜିର ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଖଜୁରୀସାହିରୁ ଅଶୋକ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।